ନମସ୍କାର ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ସକାଳୁ ଉଠିବା ପରେ ଯଦି ପ୍ରଥମେ ଆପଣ କୌଣସି ସକାରାତ୍ମକ ଧ୍ୱନିର ଶବ୍ଦ ଶୁଣୁଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଦିନ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଥାଏ। ଏହା ସହିତ ଯଦି ଆପଣ କୌଣସି ପାତ୍ରରେ ଦହି କିମ୍ବା କ୍ଷୀର ପୂର୍ଣ୍ଣ ଥିବାର ଦେଖୁଛନ୍ତି, ତେବେ ତାହା ମଧ୍ୟ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାଛଡ଼ା ଏଭଳି ଅନେକ କିଛି ଜିନିଷ ରହିଛି ଯାହା ସକାଳୁ ଉଠି ଦେଖିବା ଦ୍ୱାରା ଆପଣଙ୍କ ଦିନ ଶୁଭମୟ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ ସକାଳୁ ଉଠିବା ପରେ କେଉଁ ଜିନିଷ ଦେଖିବା ଦ୍ୱାରା ଆପଣଙ୍କ ଦିନ ଶୁଭମୟ ହୋଇଥାଏ। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ନମ୍ବର 1, ବନ୍ଧୁଗଣ, ଯଦି ଆପଣ ସକାଳୁ ଉଠିବା ପରେ ପ୍ରଥମେ ଦେଖିବେ ଯେ ଆପଣଙ୍କ ଦ୍ୱାର ସମ୍ମୁଖରେ ଜଣେ ଭିକାରୀ ଆସି ଛିଡ଼ା ହୋଇଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ କୌଣସି ବ୍ୟକ୍ତିକୁ ଦେଇଥିବା ଟଙ୍କା ଉଧାର ଫେରସ୍ତ ପାଇବାକୁ ଯାଉଛି। ତେବେ ଆପଣ ନିଜ ଘର ଦ୍ୱାର ସମ୍ମୁଖରେ ଭିକାରୀକୁ ଦେଖି ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ ଅଥବା ରାଗି ଯାଆନ୍ତୁ ନାହିଁ, ବରଂ ଆପଣ ଖୁସି ମନରେ ତାଙ୍କୁ ଦାନ କରନ୍ତୁ, କାରଣ ଆପଣଙ୍କ ଉଧାର ଥିବା ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ନମ୍ବର 2, ଯଦି ଆପଣ କୌଣସି ଜରୁରୀ କାର୍ଯ୍ୟ ନିମନ୍ତେ ବାହାରକୁ ଯାଉଥିବା ସମୟରେ ଜଣେ ବିବାହିତା ମହିଳା ଅଥବା ଗାଈକୁ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣ ନିଜ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଦିନ ଶୁଭମୟ ହେବ। ନମ୍ବର 3, ଯଦି ଆପଣ ବାହାରକୁ ଯାଉଥିବା ସମୟରେ କୌଣସି ବ୍ୟକ୍ତିକୁ ଗୁଡ଼ ନେଇ ଯାଉଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ କାର୍ଯ୍ୟରେ ଲାଭ ପ୍ରାପ୍ତି ହେବ, ଆପଣଙ୍କ ଦିନ ମଧ୍ୟ ମଙ୍ଗଳମୟ ହେବ ଏବଂ ଆପଣଙ୍କ ସଫଳତାର ମାର୍ଗରେ ଅଗ୍ରସର ହେବେ। ନମ୍ବର 4, ଆପଣ ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ସ୍ତ୍ରୀ ବା ପୁରୁଷ ଏକ ପାତ୍ରରେ ଜଳ ବା କ୍ଷୀର ପୂର୍ଣ୍ଣ କରି ନେଉଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଦିନ ମଙ୍ଗଳମୟ ହେବ ଏବଂ କାର୍ଯ୍ୟରେ ସଫଳତା ହାସଲ କରିବେ। ନମ୍ବର 5, ଯଦି ଆପଣ କୌଣସି ହସୁଥିବା ବାଳକ ଅବା ଫୁଲ ବିକୁଥିବା ବାଳକକୁ ଦେଖୁଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଦିନ ଶୁଭ ଓ ମଙ୍ଗଳମୟ ଏବଂ ଏହା ସହିତ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ବନ୍ଧୁଗଣ, ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁ ଓ ପରିବାର ସହିତ ସେୟାର କରନ୍ତୁ। ଆଉ ଏହିଭଳି ଅଧିକ ଭିଡ଼ିଓ ପାଇଁ ଆମ